ନାଇଁ ସେମିତି ନୁହଁ ଡାକେ ଆ ହସେଇ ଗେଇ ହସଉ ଗଉ ରୁ ଲୁ ଏ ଅଇ ଓ ଔ ତାପରେ ଡାକେ ତୁ ଡାକେ ଆ ତାପରେ ତାପରେ ହସେଇ ତାପରେ ଦୁର୍ଗେଇ ହସେଇ ଦୁର୍ଗେଇ ତାପରେ କ'ଣ ତାପରେ ପଢ଼ୁଛୁ କ'ଣ କରୁଛୁ କାହିଁ ସେ ଦେଖୁନୁ ସେକରେ ହଁ ପଢ଼ ପଢ଼ୁନ ଡାକେ ଡାକିକି ଲେଖେ ତୁ ତାପରେ ହସେଇ ତାପରେ ତାପରେ ଡାକିକି ଲେଖେ ସବୁ ଡାକିକି ଲେଖେ